କାମ କରିବା କେବେ ବି ଉଚିତ ନୁହେଁ। ଯୋଉ କାମରେ କଳଙ୍କ ଲାଗିବ ଏଇ ଗୋଟିଏ ମୁଖ୍ୟ କଥା ଆଜ୍ଞା, କେବେ କଳଙ୍କକୁ ମୁଣ୍ଡାନ୍ତୁ ନାହିଁ। ଏମିତି କିଛି କାମ କରିବାନି ଯୋଉଥିରେ କଳଙ୍କ ଲାଗିବ। ନିଷ୍କଳଙ୍କ ହେଇକି ରହିଲେ ଚନ୍ଦ୍ରମା ଭଳି ସ୍ୱଚ୍ଛ ଏବଂ ନିର୍ମଳ ହେଇକି ଥିବେ। ଆମର ଯଶ ଏବଂ କୀର୍ତ୍ତି ଇଏ ହେଉଛି ଚନ୍ଦ୍ରମା ସଦୃଶ। ଆମେ ଯେତେ ଲୋକ ଅଛନ୍ତି କହନ୍ତି ଯଶ ଚନ୍ଦ୍ରମା ବା କୀର୍ତ୍ତି ଚନ୍ଦ୍ରମା। କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ। ବାପା ମା ମାନେ ଚନ୍ଦ୍ରମା ଯଦି ଗୁରୁପତ୍ନୀଙ୍କୁ ହରଣ କରିନଥାନ୍ତେ ତାହେଲେ ସମସ୍ତେ କେବେ କହିନଥାନ୍ତେ ଚନ୍ଦ୍ରମା ଦେହରେ କଳଙ୍କ ଲାଗିଛି ବୋଲି। ତେଣୁ ମନେ ରଖିବେ, ଆମେ ଏମିତି କିଛି କାମ କରିବାନି ଯେଉଁଟାକି ଆମ ଦେହରେ, ଆମ ପରିବାରରେ, ଆମ ବଂଶରେ, ଆମ ଆଭିଜାତ୍ୟ, ଆମ ପରମ୍ପରା ଭିତରେ କଳଙ୍କ ବୋଳିଦେବ। ଏମିତି କିଛି କାମ କରିବା କେବେ ବି ଉଚିତ ନୁହେଁ ଯେଉଁ କାମରେ କଳଙ୍କ ଲାଗିବ। ଏଇ ଗୋଟିଏ ମୁଖ୍ୟ କଥା ଆଜ୍ଞା, କେବେ କଳଙ୍କକୁ ମୁଣ୍ଡାନ୍ତୁ ନାହିଁ। ଏମିତି କିଛି କାମ କରିବାନି ଯେଉଁଥିରେ କଳଙ୍କ ଲାଗିବ। ନିଷ୍କଳଙ୍କ ହେଇକି ରହିଲେ ଚନ୍ଦ୍ରମା ଭଳି ସ୍ୱଚ୍ଛ ଏବଂ ନିର୍ମଳ ହେଇକି ଥିବେ। ମନେ ରଖିଲେ ମଙ୍ଗଳ ହେବ।